ନମସ୍କାର ବନ୍ଧୁଗଣ, ଆଜି ଆମେ ହୀରାକୁଦ ଡ୍ୟାମର ଇତିହାସ ବିଷୟରେ ଜାଣିବା। ଓଡ଼ିଶାର ସମ୍ବଲପୁରର ମହାନଦୀ ଉପରେ ନିର୍ମିତ ହୀରାକୁଦ ଡ୍ୟାମ ଭାରତର ଦୀର୍ଘତମ ମାନବ ନିର୍ମିତ ବନ୍ଧ ଭାବରେ ଜଣାଶୁଣା। ମହାନଦୀ ଡେଲ୍ଟାର ଭୟଙ୍କର ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ 1945 ମସିହାରେ ଡ୍ୟାମ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଭାରତର ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ବହୁମୁଖୀ ମହାନଦୀ ବନ୍ଧ ନିର୍ମାଣର ଭବିଷ୍ୟତର ଲାଭକୁ ଦୃଷ୍ଟିରେ ରଖି ପୁଞ୍ଜି ବିନିଯୋଗ କ୍ରୟ କରିବାକୁ ଲାଗିଲା। ଏହି ପ୍ରକଳ୍ପକୁ କେନ୍ଦ୍ରୀୟ ଜଳପଥ, ଜଳସେଚନ ଏବଂ ନାଭିଗେସନ କମିଶନ ଦ୍ୱାରା ନିଆଯାଇଥିଲା। 15 ମାର୍ଚ୍ଚ 1946ରେ ଓଡ଼ିଶାର ରାଜ୍ୟପାଳ ସାର୍ ହାର୍ଥେନ୍ ଲୁଇସ୍ ହୀରାକୁଦ ଡ୍ୟାମର ମୂଳଦୁଆ ପକାଇଲେ ଏବଂ ପଣ୍ଡିତ ଜବାହରଲାଲ ନେହେରୁ 12 ଏପ୍ରିଲ 1948ରେ ପ୍ରଥମ ବ୍ୟାଚ୍ କଂକ୍ରିଟ ସ୍ଥାପନ କରିଥିଲେ। ହୀରାକୁଦ ଡ୍ୟାମର ଲମ୍ବ 56 କିଲୋମିଟର, ଯାହା ପର୍ଯ୍ୟଟକ ତଥା ସ୍ଥାନୀୟ ଲୋକଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥାନ ଅଟେ। ମହାନଦୀ ନଦୀରେ ଅବସ୍ଥିତ ହୀରାକୁଦ ଡ୍ୟାମର ନିର୍ମାଣ 1948 ମସିହାରେ ଆରମ୍ଭ ହୋଇ 1953ରେ ଶେଷ ହୋଇଥିଲା, ଯାହା 1957 ମସିହାରେ ଏହି ଡ୍ୟାମ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଲା। ସମ୍ବଲପୁରରେ ଅବସ୍ଥିତ ହୀରାକୁଦ ଡ୍ୟାମ ହେଉଛି ଦେଶର ଇଞ୍ଜିନିୟରିଂ ଉଜ୍ଜ୍ୱଳତାର ଏକ ଉତ୍କୃଷ୍ଟ ଉଦାହରଣ, ଯାହା ମାଟି ଏବଂ କଂକ୍ରିଟ ନିର୍ମାଣର ଏକ ମିଶ୍ରିତ ଗଠନ। ବନ୍ଧର ଦୈର୍ଘ୍ୟ 4.8 କିଲୋମିଟର, ଯାହା ବୁର୍ଲା ଏବଂ ହୀରାକୁଦର ଦୁଇଟି ପାହାଡ଼ ମଧ୍ୟରେ ଅତି ବୁଦ୍ଧିମାନ ଭାବରେ ନିର୍ମିତ ହୋଇଛି। ହୀରାକୁଦ ଜଳଭଣ୍ଡାରର ଉପକୂଳ 639 କିଲୋମିଟରରୁ ଅଧିକ। ବନ୍ଧରେ ଦୁଇଟି ପର୍ଯ୍ୟବେକ୍ଷଣ ଟାୱାର ବି ଅଛି, ଯାହା ଦୁଇ ପାର୍ଶ୍ୱରେ ଗୋଟିଏ ଗୋଟିଏ। ସେଥିମଧ୍ୟରୁ ଗୋଟିଏ ଗାନ୍ଧୀ ମିନାର ଏବଂ ଅନ୍ୟଟି ନେହେରୁ ମିନାର ଭାବରେ ଜଣାଶୁଣା। 1957 ମସିହାରେ ଯେତେବେଳେ ଡ୍ୟାମର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା, ଆଖପାଖ ଗାଁ ଏବଂ ମନ୍ଦିରଗୁଡ଼ିକ ଜଳମଗ୍ନ ହୋଇଗଲା। କିନ୍ତୁ ଗ୍ରୀଷ୍ମ ଋତୁରେ ଯେତେବେଳେ ଜଳସ୍ତର କମିଥାଏ, ସେହି ସମୟରେ ଏହି ଗଠନଗୁଡ଼ିକ ଦୃଶ୍ୟମାନ ହୋଇଥାଏ ଏବଂ ସେହି ମନ୍ଦିରଗୁଡ଼ିକ ଅନେକ ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ହଜିଯାଇଥିବା ମନ୍ଦିରଗୁଡ଼ିକ ପାଇବାକୁ ଆଗ୍ରହ ଦେଖାଗଲା ଯେତେବେଳେ ପଦ୍ମପୁର ଗାଁର ପଦ୍ମାସିନୀ ମନ୍ଦିରରୁ ଦୁଇଟି ଲେଖା ହୋଇଥିବା ଶିଳାଲେଖା ମିଳିଲା। ଏହି ବନ୍ଧରେ ପ୍ରାୟ 200 ମନ୍ଦିର ଜଳମଗ୍ନ ହୋଇଛି। ସେଥିମଧ୍ୟରୁ 150ଟି ନଷ୍ଟ ହୋଇଗଲାଣି। ଏବେ ମାତ୍ର 50ଟି ମନ୍ଦିର ଅଛି, ତାହା ପୁଣି କେବଳ ଗ୍ରୀଷ୍ମ ଋତୁ ସମୟରେ ଦେଖାଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଘଣ୍ଟେଶ୍ୱରୀ ମନ୍ଦିର, ସମ୍ବଲପୁରର ଅନ୍ୟତମ ପୂଜନୀୟ ସ୍ଥଳରୁ ଗୋଟିଏ। ମନ୍ଦିର ଭିତରେ ଏବଂ ଆଖପାଖରେ ଥିବା ଘଣ୍ଟିରୁ ଏହାର ନାମ ଘଣ୍ଟେଶ୍ୱରୀ ମନ୍ଦିର ହୋଇଛି। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଶକ୍ତିଶାଳୀ ମହାନଦୀ ନଦୀ କୂଳରେ ବିଭିନ୍ନ ସ୍ରୋତର ସମ୍ମିଶ୍ରଣ ସ୍ଥାନ ଅଟେ। ବୁଦ୍ଧରାଜ ମନ୍ଦିର ଏହି ଅଞ୍ଚଳର ଏକ ପୁରାତନ ଶିବ ମନ୍ଦିର ଏବଂ ଏହି ଅଞ୍ଚଳର ଏକ ସମ୍ମାନଜନକ ତୀର୍ଥକେନ୍ଦ୍ର ଅଟେ। ଏହି ମନ୍ଦିରରେ ଭଗବାନ ଶିବଙ୍କର ଏକ ରୂପ ବୁଦ୍ଧରାଜଙ୍କ ଏକ ପ୍ରତିମା ରହିଛି। ଏହି ମନ୍ଦିର ବୁଦ୍ଧରାଜ ମନ୍ଦିରରେ ପହଞ୍ଚିବାକୁ ହେଲେ 108 ପାହାଚ ଚଢ଼ିବାକୁ ପଡ଼େ। ଶିବରାତ୍ରି ଏବଂ ଦଶହରା ଅବସରରେ ଏହି ମନ୍ଦିର ଜୀବନ୍ତ ହୋଇଯାଏ, ଯେତେବେଳେ ଭକ୍ତମାନେ ଅଦକ୍ଷ ଦେବତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ମା ସମଲେଶ୍ୱରୀଙ୍କ ନାଁ ତ ଶୁଣିଥିବେ। ପ୍ରାଚୀନ କାଳରୁ ମାତା ଦେବୀ ସମଲେଶ୍ୱରୀ ମହାନଦୀ କୂଳରେ ଜଗତଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମା ସରସ୍ୱତୀ ରୂପେ ପୂଜା ପାଆନ୍ତି। ଶ୍ରୀ ଶ୍ରୀ ସମଲେଶ୍ୱରୀ ସମ୍ବଲପୁରର ପୃଷ୍ଠପୋଷକ ଦେବତା ଏବଂ ଓଡ଼ିଶା ଏବଂ ଛତିଶଗଡ଼ର ପଶ୍ଚିମ ଭାଗରେ ଏକ ଶକ୍ତିଶାଳୀ ଆଧ୍ୟାତ୍ମିକ ଶକ୍ତି ଅଟେ। ସମ୍ବଲପୁର ଅଞ୍ଚଳ ହୀରାଖଣ୍ଡା ଭାବରେ ଜଣାଶୁଣା ଏବଂ ଏହାର ସମୃଦ୍ଧ ସାଂସ୍କୃତିକ ହେରିଟେଜ୍ ତୀର୍ଥ ରହିଛି। ଫ୍ରାନ୍ସର ଭ୍ରମଣକାରୀ ଟେଭିନେର ଏବଂ ଇଂରାଜୀ ଇତିହାସକାରୀ ଏଡୱାର୍ଡ ଗିବଲନ୍ ଅନୁଯାୟୀ ସମ୍ବଲପୁର ରୋମକୁ ହୀରା ରପ୍ତାନି କରିଥିଲା। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ଅଂଶୀଦାର କରନ୍ତୁ ଏବଂ ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ସମଲେଇ।